ନମସ୍କାର। ବିଧଡ଼କ ଗଛ ବା ବୁଦ୍ଧଦାରକ ଗଛ, ଏହା ଏକ ଲତା ଜାତୀୟ ଗଛ। ଏହାର ମୂଳ, ପତ୍ର ଏବଂ ମଞ୍ଜିର ଔଷଧ ଗୁଣ ଭରି ରହିଛି। ଏହାର ମଞ୍ଜିକୁ ଆୟୁର୍ବେଦ ଔଷଧରେ ବ୍ୟବହାର କରାଯାଇଥାଏ। ଏହା ମଞ୍ଜି ଖାଇଲେ ନିଶା ହେଉଥିବାରୁ ଏହାକୁ ସନ୍ଧଲଉ ପାଣି ବା ଅପାମାର୍ଗ କାଠରେ ଶୋଧନ କରି ଔଷଧ ପାଇଁ ବ୍ୟବହାର କରାଯାଏ। ଏହି ଗଛ ଦୁଇ ପ୍ରକାର ଦେଖାଯାଏ, ଗୋଟେ ଧଳା ଫୁଲ ଫୁଟେ ଏବଂ ଅନ୍ୟଟି ନାଲି ଫୁଲ ଫୁଟେ। ଏ ଧଳା ଫୁଲ ଫୁଟୁଥିବା ଗଛର ମଞ୍ଜି ଉତ୍କୃଷ୍ଟ ବା ଅଧିକ ଭଲ ବୋଲି ମାନାଯାଏ। ଏହାକୁ ବଙ୍ଗଳାରେ ବିଧଡ଼କ, ହିନ୍ଦୀରେ ବିଧରା, ତେଲୁଗୁରେ ବୃଦ୍ଧଦାରୁ ବୋଲି କହନ୍ତି। ଏହାର ସାଇଣ୍ଟିଫିକ ନେମ୍ ଆର୍ଗେରିଆ ସ୍ପେସିଓସା। ଏଥିରେ anti ageing, anti inflammatory, anti diarrhoeal, anti ulcer, anti convulsant, anti microbial, anti viral, anti oxidant, anti hyperglycemic, ମାନେ ଡାଇବେଟିସକୁ କଣ୍ଟ୍ରୋଲ କରେ, ବ୍ଲଡ ସୁଗରକୁ କମାଏ ଏବଂ ଆଣ୍ଟି କ୍ୟାନ୍ସର ଗୁଣ ରହିଛି। କ୍ୟାନ୍ସରକୁ ପ୍ରୋଟେକ୍ଟ କରେ ବା କ୍ୟାନ୍ସର ହେବାକୁ ଦେଇନଥାଏ। ଏହା କଟୁ, ତିକ୍ତରସ, ଉଷ୍ଣ ବୀର୍ଯ୍ୟ, ପିଚ୍ଛିଳ, ବଳକାରକ, ବଡିର ଷ୍ଟ୍ରେନ୍ଥକୁ ବଢାଏ ଏବଂ ରସାୟନ ଆଣ୍ଟି, ତେଣୁ ରସାୟନ ଥିବାରୁ ଆଣ୍ଟି ଏଜିଂ ପରି କାମ କରେ ବା ବଡିର କାନ୍ତିକୁ ବଢାଏ, ଶରୀରର ଯୌବନକୁ ଅକ୍ଷୁଣ୍ଣ ରଖେ। ଏହା ବିଭିନ୍ନ କ୍ରନିକ ଡିଜିଜ ବା ପୁରାତନ ରୋଗକୁ ଭଲ କରିଥାଏ। ତେଣୁ ଆୟୁର୍ବେଦ ଔଷଧରେ ବହୁତ ପ୍ରକାର ଔଷଧ ସହିତ ଏହାକୁ ମିଶେଇ ବ୍ୟବହାର କରାଯାଇଥାଏ। ଏହା କଫଜନିତ ରୋଗ, ବାତ ବା ନ୍ୟୁରୋ ପ୍ରୋବ୍ଲେମ, ଫୁଲା, କୃମି, ଧାତୁ ରୋଗ ବା ପରିସ୍ରାରେ ଧାତୁ ଗଲେ ବା ସେଗମେଣ୍ଟ ଗଲେ, ଲିକୋରିଆ, ଶ୍ଵେତପ୍ରଦର, ଗାଉଟ ବା ବାତରକ୍ତ, ଫାଇଲେରିଆ, ପେଟ ରୋଗ, ରିଉମାଟିଜିମ୍, ରିଉମାଟିଡ ଆର୍ଥରାଇଟିସ୍ ଇତ୍ୟାଦି ରୋଗରେ ଏହାକୁ ପ୍ରୟୋଗ କରାଯାଇଥାଏ। ବ୍ରଣ ବା ବଥ ହେଇଥିଲେ ଏହାର ପତ୍ର ଉପରି ଭାଗ ଏହା ଉପରେ ରଖି ବାନ୍ଧିଦେଲେ ଏହି ବ୍ରଣ ଫାଟି ପୂଜ ବାହାରିଯାଏ ଏବଂ ଘାଟି ଶୁଖି ଯାଇଥାଏ। ଏହାର ମୂଳକୁ ଶୁଖାଇ ପାଉଡର କରି ତାକୁ ଶତାବରୀ ବା ଗାଈ ରସରେ ପକାଇ ତାପରେ ତାକୁ ଶୁଖାଇ ଦେଲେ, ଶୁଖାଇ ଦେଇ ତାପରେ ସେ ଗୁଣ୍ଡକୁ ଘିଅ ସହ ଖାଇଲେ ସ୍ମରଣ ଶକ୍ତି ବଢେ ଏବଂ ପ୍ରୋଲାପ୍ସ ୟୁଟ୍ରସ୍ ବା ଏବଂ ରେକ୍ଟମ ବା ଗର୍ଭାଶୟ ରେକ୍ଟମ ତଳକୁ ଖସି ଆସିଥିଲେ ବା ଝୁଲି ପଡ଼ିଥିଲେ ଏହାକୁ ଠିକ କରେ। ଏହାକୁ ଖାଇବା ପୂର୍ବରୁ ଆୟୁର୍ବେଦ ଡାକ୍ତରଙ୍କ ପରାମର୍ଶ ନେବା ଉଚିତ।